हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, मुझे बर्तमान ट्यूशन रू पलि मो देह तो आज टी भल ना, मोर टनसिल एक्चुअली बढ़ी जाइए तो से लगे ढोकी पारे मुझे कि कथबार्ता भी जोर कहीपरि से ट्यूशन भल लगे बेला पलिशी। बर्तमान समय 8:15 पाखापाखि है, मुझे खायापी बस जाइए कारण खाई सारिकी मुझे फटाफट शोपड़ी भी भाई कारण देहटा भल लगुनि। खाबार कौन आइटम होने आगे देखे दिए, तापर खाईद खाई सारिक ट्यूशन टी पलैया पिलाने अच्छे जाइना पिलाखे टी कौन करदे शोपड़िया का सकाल देखा आपत पूर्व मुझे देखिए खाबार कौन आइटम। खाबार आइटम देखो, मोर फेवरेट जिनस बरा तहत कषा, यहाँ हूँ पुदीना चटनी, तहत रुटी, यहाँ हूँ आलू तरकारी मैंने पोटल तरकारी। पोटल जेहतु मुझे खाएनि से आलु आज जाइए तरकारी लोक आगे मड़े खाया आरंभ कले सब टुम टैंग सब फास्ट फ्रेस ना। तो बरा देखिपे मगाही मुझे गोटे भल दुकान मगाई बरा कषा और चटनी। एक्चुअली मुझे खाए मत भल लगे आम जकुद लोक टेस्ट कले मुझे जो कैमेरा मैंने देती से सब सफा कर दे कौन हम कौन तुम कैमेरा मैन मुझे खाऊ हाँ हाँ खाऊ दर नहीं। तो फ्रेंड्स आपने देखे लुपा मुद्रा के टक मैंने सा कि भी रखे सफा करदे तेणुक मत कैमेरा उपर खाया पड़े ना कि भी नथियो प्लेट्रे बरा कसा कि भी नथियो तो मुझे जल्दी खाई खाई सारापर टे ट्यूशन को जीवन जाए सका देखा। तो फ्रेंड्स बर्तमान मुझे खाई पलि ट्यूशन को ट्यूशन तो विशेष पिला आज आसने कारण प्रतिमा आसने टुनु आसाला पलैला तपू भी आसनी डर लगुच रात बर्षा रात आलोक बाबूना रानु बाइया ये बस मुझे देख ला बेलू पाठ पढ़ुं चढ़ई मानक भी घोड़ाई आ चढ़ई मानक काम अलरेडी लोकमंत्र सारी आपको देखा आउ क्या मोर जो चढ़ईर पर झड़ूला कहीं कमेंट में पचारू कि भाई मैंने सब कमेंट देते कौन फेदर फ्लकिंग हो देखी तार उपाय कौन अच्छी यूट्यूब सर्च मैं देखा पड़े मत आज कारण किसी भविष्य में प्रोब्लेम न हो फिंचेस मैंने अंडा दौना अंडा दौन कि छुआ करना कारण कहीं मुझे जानी अंडा दौन निजे खाई दौन कौन असुविधा हो सक मुझे कहीं कर देखिए रानु तार बस एक पढ़ू एकपटे देखिए बाबूना आ बाइया आलोक जा बाहर को और चढ़ई मैंने पूरा नीरव ए नीरव पूरा घोड़े दि जाए कारण थंडा लगे जेहतु रात से पूरा घोड़े दि जाए बाइया पाठ सर आज बाइया बिल्कुल भी स्कूल टैक्स करनी मत लगुच गप मरा होता मत बसिक मुझे ट्यूशन थी तो मैं सहित गपुले मत लगुच ना रानु सतना मीछ सतना मीछ गपुले ना हाँ गप मरा हो जानी एम पाठ पढ़िया मुंकर जानी इन्हें हूँ टीके केमती बाहाना पाइबे मौका पाइबे मैंने चान्स मारे। तो देखने तो आप पिला बहुत कम आस चढ़ई मानक घोड़े दिया जाए राति पूरा बर्षा राति जेहेतु डर लगुच अंधारुआ राति तो से पिला छाड़देवी एवं 8:30 हो गला अलरेडी पिला छाड़देवि मुझे जाऊँ शोपड़ी शोपड़ा पर कल सका आपत देखा कल सका जहाँ करा बर्तमान समय हो गला 12:00 पाखापाखि काली रातिर मुझे भिडियो बनई कि बनईनि ता कारण हूँ मो देह बहुत जोर खराब कल रात सारा मुझे शोनी आपने भयस जानते टनसिल बढ़ जाए गफ भी जोर हो पूरा सीरीयस प्रकार ज्वर तो ये भिडियो बनाऊँ भाबुले आज बनई पारि मतलब भिडियो कि फिर भी बनवाक पड़ू आपको बनवा पूर्व गोटे स्पेशल रिक्वेस्ट दे भिडटी को जो भाई मैंने भौणी मैंने देखिए आगुरी तो जो मैंने सब्सक्राइब कर अलग कथा कि मोर गभर हृदय आपण मैं अनुरोध जे ये भिडियोटा जो मैंने देखिए से आटलिस्ट प्लीज सब्सक्राइब करेंगे कारण हूँ मत बहुत कष्ट हो वीडियो बनैया को तो मुझे केवल वीडियोटा बंद न हो अपलोड करवा से लगे मुझे बहुत कष्ट हो मैंने कथा भी कही हूँ फिर भी मुझे बनाऊँ तेणुकर आपण मैं गोटे स्पेशल रिक्वेस्ट जो सब्सक्राइब प्लीज करूँ जो मैंने वीडियो को देखुन सब्सक्राइब करना जो मैंने तो कर अलग कथा कहीं आपण सब्सक्राइब बटन गोटे टच रही मोपाई से बहुत बड़ मुझे भाई मोर गोटा मैंने कर्मर फल मत मिलगला सागे सागे कारण मतलब बहुत कष्ट मैंने कथा कह मैंने भयस मैंने बाहर टोटाली एत जोर कष्ट हो तंटी मैंने टनसिल बढ़ जाए मुंड पूरा भारी लगे अलग पर आप फेस जानी पाते गोटे लाइट मगे थी आज तो से लाइटा आसी लोपामुद्रा अनबक्सींग करेंगे देखिपे आमाजन रु अनबक्सींग कर तो लाइटा आम मगे पड़ा कारण रात सुट कला प्रोब्लेम होती आमाजन रु आम मगे लाइटा से आज पलैसी आज मोर मामूर को ही जीवार भूंगू नहीं कितना जापारे देह एत जोर खराब मुझे भिडियो बनईनि कि शो हो कि बस होनी भिडियो कौन बनईनि तेणुक समय 12:00 हो जहाँ बन बन आज बोलते अल्प समय हम कि लोपामुद्रा अनबक्सींग कर देखिपुत सीटा कौन ना हाँ यहाँ बिलटा रखा पड़े वारंटी जो वन इयर अच्छे ये दरकार गोटे वर्ष वारंटी हाँ वारंटी वारंटी ना मीछ कहीं देखी मीछ तो देखिपे लाइट
ସେଟା କ'ଣ ଚାର୍ଜରଟେ ଚାର୍ଜରଟେ ଚାର୍ଜର ଆସିଲେ କିନ୍ତୁ ମୁଣ୍ଡ ନାହିଁ ତ ଥିବ ନା ମୁଣ୍ଡ ପାଇଁ କ'ଣ ଦରକାର ଆମର ସେ ଯେଉଁ ଆଡ଼ାପ୍ଟର୍ କେମିତି ହେବ ତ ଦେଖିପାରୁଥିବେ ଚାର୍ଜର ଲୋକମାନେ କହୁଥିଲେ ଦେଇନି ବୋଲି କିନ୍ତୁ ଦେଇଛି ତ ଲୋକମାନେ ଖାଲି ଛାନି ହେଇଯାଇଛି ତ ସେଇଟା ହେଉଛି ଇଏଟା ଗାଇଡ଼ଟା ଦେଖିପାରୁଥିବେ ମୁଁ ଆପଣମାନେ କ୍ଲୋଜ୍ ସଟ୍ ନେଉଛି ଏଇଟା ହେଉଛି କେମିତି ଫିଟିଂ ହେବ ସେଇଟା ଦେଇଛି ଆଉ ନାଇଁ ଫିଟିଂ କେମିତି ହେବ ଜଳା ହେବ କେମିତି ଏଇଟା କ'ଣ ଲାଇଟ୍ଟା ଚାର୍ଜିଂ ପଏଣ୍ଟ କେଉଁଠି ତାର ତ ଚାର୍ଜିଂ ପଏଣ୍ଟ ବି ଦେଇଛି ଆପଣମାନେ ଦେଖିଥିବେ ସେଇଠି ଚାର୍ଜ ହେବ ଏଇ ଚାର୍ଜ ହେବ ଲାଇଟ୍ଟା ଦେଖାଅ କେମିତି ଏଇଟା ତମ ଘରେ କେମିତି ହେବ ନଟ୍ ଚାର୍ଜ ଲାଇଟ୍ ଲାଇଟ୍ ନାହିଁ ଲାଇଟ୍ ନାହିଁ ମାନେ ଚାର୍ଜ ନାହିଁ ଚାର୍ଜ ହେଇନି ନା କ'ଣ ସେଠି ଇଏ ହେବ ସେଇଟା ଖୋଲା ହୁଏ କ'ଣ ତ ଚାର୍ଜ ହେଲେ ନାହିଁ ଲାଇଟ୍ ଜଳିବ ଆଚ୍ଛା ଆଚ୍ଛା ବ୍ୟାଟେରୀ ନାହିଁ ଆଚ୍ଛା ଆଚ୍ଛା ତାର କ'ଣ ବ୍ୟାଟେରୀ ବି ପଡ଼ିବ ଚାର୍ଜ ସିଷ୍ଟମ୍ ବା ଚାର୍ଜର ବ୍ୟାଟେରୀଟା ଚାର୍ଜ ହେବନି କି ଆଚ୍ଛା ଆଚ୍ଛା ବ୍ୟାଟେରୀ ପଡ଼ିଲେ ହିଁ ହେବ ତିନିଟା ବ୍ୟାଟେରୀ ପେନ୍ସିଲ୍ ବ୍ୟାଟେରୀ ଓ ସେଟ୍ ଆମର ବ୍ୟାଟେରୀ ନାହିଁ ବ୍ୟାଟେରୀ ହେବ ପ୍ଲସ୍ ଚାର୍ଜ ବି ହେବ ନାହିଁ କି ତ ସେଥିଲାଗି ଜଳିଲାନି ତ ବ୍ୟାଟେରୀ ପକାଇ ମୁଁ ଆପଣଙ୍କୁ ଦେଖାଇବି ଆଉ ଦେ ତାକୁ ରଖିଦିଅ ସେପଟେ ଲୋକମାନଙ୍କର ପରେ ଚିନ୍ତିତ ହେଲେଣି କାହିଁକି ନା କ'ଣ ବ୍ୟାଟେରୀ ନାହିଁ ଜଳୁନି ବ୍ୟାଟେରୀ ପକାଇଲେ ଚଳିବ କିଛି ବି ଓରିଡ଼ ହେବ ନାହିଁ ନହେଲେ ୟୁଟ୍ୟୁବରେ ଆର ଡକ୍ଟର ସବୁ ଭିଡ଼ିଓ ମିଳିଯିବ ଯେଉଁମାନେ ସବୁ ବନେଇଛନ୍ତି ଆଉ ମଡ଼େଲ ନମ୍ବର ମିଳିଗଲେ ସେମାନଙ୍କୁ ଦେଖାଇଦେଲେ ବି କେଉଁ ବ୍ୟାଟେରୀ ସେଇଟା ବି ଜଣାପଡ଼ିଛି ସେଥିରେ କିଛି ଓରିଡ଼ ହେବ ନାହିଁ ଦେଖିପାରୁଥିବେ ଯେମିତି ଲାଇଟ୍ ଆମର ଥିଲା ସେମିତି କିନ୍ତୁ ଏଇଟା ଚାର୍ଜିଂ ହେଇପାରିବ ଆଉ ଆ ଉପରେ 1 ଇୟର ୱାରେଣ୍ଟି ବି ଅଛି କେତେ ଟଙ୍କା 70 ଟଙ୍କା ମୁଁ ସଞ୍ଚି ସଞ୍ଚି ରଖିଥିଲି ଲୋପାତ୍ର କହୁଛନ୍ତି ବହୁତ ପଇସା ନେଇଗଲା ବୋଲି ତମେ ମୁଁ 70 ଟଙ୍କା ଫେରାଇବୁ ତା ରେଟ୍ ହେଉଛି 700 ଟଙ୍କା ନାଇଁ ନାଇଁ ତମେ ଫ୍ରେଣ୍ଡସ୍ ମାନଙ୍କୁ ଆଗେ ମୁଁ ପଇସା ପଇସା ଫେରାଇବା ଲୋପାତ୍ର ବହୁତ ସଞ୍ଚୟ କରି କାହିଁକିନା ମାସ ଶେଷ ପଇସା ହେବାର ନାହିଁ ବହୁତ କଷ୍ଟରେ ପଇସା ରଖିକି ସଞ୍ଚିଥିଲେ ସେଇ ପଇସା ଦେଲେ ତାକୁ ପ୍ୟାକ୍ କରିଦେଲେ ତାକୁ ପ୍ୟାକ୍ କରିଦିଅନ୍ତୁ ବାସ୍ କାଲି ରାତିରେ ବହୁତ ସାରା କମେଣ୍ଟ ବି ଆସିଛି ପ୍ରିଭିୟସ୍ ଭିଡ଼ିଓରେ କିନ୍ତୁ ମୁଁ ତା'ର ରିପ୍ଲାଏ ଦେଇପାରିନି କାରଣ ମୋ ଦେହ ଖରାପ ମୁଁ ମୋବାଇଲ୍କୁ ଅନେକ ଇଚ୍ଛା ନାହିଁ ତ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଭାଇମାନେ କମେଣ୍ଟ ଦେଇଛନ୍ତି ନୂଆ ନୂଆ ଟିକେ ପଢ଼ିଦେବା ତ ପ୍ରଥମ କମେଣ୍ଟ ପଢ଼ିବା ଭେନମ୍ UR4NP କିଏ ଜଣେ କମେଣ୍ଟ ଦେଇଛନ୍ତି କେତେ ପେୟାର ବଜରି ଅଣ୍ଡା ଦେଇଛନ୍ତି ବା ଜଲ୍ଦି ଯୋଡ଼ି ଲଗେଇଛ ଦେଇଛନ୍ତି କେତେ ପେୟାର ବଜରି ଅଣ୍ଡା ଦେଇଛନ୍ତି ମୋର ତ 6 ପେୟାର ଅଛନ୍ତି 6 ପେୟାର ସମସ୍ତେ ଅଣ୍ଡା ଦେଇଛନ୍ତି ଯେଉଁଟା ଦେଇନି ତଳଟା ତା ଛୁଆ ବଡ଼ ହେଇନି ସେଥିଲାଗି ଦେଇନି ସିଏ ନହେଲେ ଦେବ ଶୀଘ୍ର ତା ଛୁଆ ଅଛି ନା ତା ଛୁଆ ବଡ଼ ହେଲା ପରେ ଦେବ ନେକ୍ସଟ କମେଣ୍ଟ ହେଉଛି ସେଇ କମେଣ୍ଟ କରିଛନ୍ତି ଭାଇ କେତେ ପେୟାର ବଜି ରଖିଛ ମୁଁ ତ ଆନ୍ସର ଅଲରେଡ଼ି ଦେଇଦେଲି ମୋର 6 ପେୟାର ଅଛନ୍ତି ଆପଣମାନେ ଦେଖିଛନ୍ତି ତ ତାପରେ କମେଣ୍ଟ ହେଉଛି ଭାଇ ବଜରି ବାର୍ଡ଼କୁ କ୍ୟାଲସିୟମ୍ ଆଉ ଭିଟାମିନ୍ ପାଇଁ କେଉଁ ମେଡ଼ିସିନ୍ ଦେଉଛନ୍ତି ନର୍ମାଲି ଆପଣ କ୍ୟାଲସିୟମ୍ ସିରପ୍ ମାଗିଦେବେ ଦୋକାନରେ ମେଡ଼ିସିନ୍ ସବୁରେ ମିଳିଯିବ ନହେଲେ ମୁଁ ତା ଫଟୋ ଅପଲୋଡ଼୍ କରିଦେବି ଆପଣମାନେ ଦେଖିଦେବି ତ କ୍ୟାଲସିୟମ୍ ସିରପ୍ ମେଡ଼ିସିନ୍ ଦୋକାନରେ ଖୋଜିଲେ ମିଳିଯିବ ନଚେତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରନ୍ତୁ ମୁଁ ତାକୁ ଫଟୋ ଉଠି ଆପଣଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଦେବି ଭିଟାମିନ୍ ପାଇଁ ଆପଣ ଭୀମରାଲ ଦେଇପାରିବେ ନହେଲେ ଆଉ ଅନ୍ୟାନ୍ୟ ଜିନିଷ ବି ମିଳୁଛି ଦେଇପାରିବେ କିନ୍ତୁ ମୁଁ ଭୀମରାଲ ଦେଉଛି ଭିଟାମିନ୍ ପାଇଁ ନେକ୍ସଟ କମେଣ୍ଟ ହେଉଛି ଭାଇ କେତେ ପେୟାର ଟୋଟାଲ ରଖିଛ ଆଉ କେତେ ପେୟାର ଏକ ଦେଇଛନ୍ତି ଏଇଟା କହିସାରିଲେଣି ଅଲରେଡ଼ି ଆନ୍ସର ଆଉ ଆମର ପୁରୁଣା ସବସ୍କ୍ରାଇବର ଓଡ଼ିଆ ସେଫ୍ କାହ୍ନା ସିଏ କମେଣ୍ଟ ଦେଇଛନ୍ତି ଫିଞ୍ଚେସ୍ ଏକ କେବେ ଦେବେ ସେମାନେ ତ କେବେ ଛୁଆ କରୁନାହାନ୍ତି ତ ଫିଞ୍ଚେସ୍ ଅଣ୍ଡା ତ ଦେଉଛନ୍ତି କିନ୍ତୁ ଛୁଆ କରୁନାହାନ୍ତି ନିଜେ ନିଜେ ଅଣ୍ଡାକୁ ଖାଇ ଦେଉଛନ୍ତି ଆମେ ଆଉ କ'ଣ କରିପାରିବୁ ସେଥିଲାଗି ତାଙ୍କୁ ହଟାଇ ଦେବାକୁ ଆମର ଇଚ୍ଛା ହେଉଛି କିନ୍ତୁ ଫିର୍ ବି ତ ଯେଉଁମାନେ ନେବେ କହିପାରେ କିନ୍ତୁ ପୁଣି ଲୋଭ ଲାଗୁଛି ନାହିଁ ଥାଆନ୍ତୁ ଉଡ଼ୁ ଆମ ପାଖରେ ତ ଅଛନ୍ତି ଆଉ ଖାଉଛନ୍ତି ପିଉଛନ୍ତି ରହୁଛନ୍ତି କିନ୍ତୁ ଅଣ୍ଡା ଦେଉଛନ୍ତି କିନ୍ତୁ ଛୁଆ ଫୁଟାଉନାହାନ୍ତି ସେଇ ଅଣ୍ଡାକୁ ସେ ଖାଇ ଦେଉଛନ୍ତି ନାଇଁ କି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନିଟା ଅଛନ୍ତି ବେଙ୍ଗଲ ଫିଞ୍ଚ ଗୋଟେ ଆଉ ଜେବ୍ରା ଫିଞ୍ଚ ଦୁଇଟା ନେକ୍ସଟ କମେଣ୍ଟ ପଢ଼ିବା YT ଚ୍ୟାନେଲ ଏକ୍ସପେରିମେଣ୍ଟ ସେ କହିଛନ୍ତି ବହୁତ ସୁନ୍ଦର ଥ୍ୟାଙ୍କ ୟୁ ଭାଇ ବହୁତ ବହୁତ YT ଚ୍ୟାନେଲ ଏକ୍ସପେରିମେଣ୍ଟ ତ ସେ କହିଛନ୍ତି ବହୁତ ସୁନ୍ଦର ମାନେ ଭିଡ଼ିଓ ଦେଖିକି ଗଲେ ବହୁତ ସୁନ୍ଦର ଥ୍ୟାଙ୍କ ୟୁ ଜଣାଇଦେବି ତାପରେ ଚିନ୍ମୟ ମାନସିଂ କମେଣ୍ଟ ଦେଇଛନ୍ତି ମୁଁ କରେନି ମାନେ ମୁଁ ଯେଉଁ କାଲି କହିଥିଲି ଯେ ଭିଡ଼ିଓରେ ଆପଣ କେଉଁମାନେ ସବୁ ୱାଇଫ୍କୁ ଆପଣ ହେଲ୍ପ କରନ୍ତି କାମରେ କୁହନ୍ତୁ ସେ ବୋଧେ କହିଲେ ମୁଁ କରେନି ଆଉ ଯଦି କରୁନାହାନ୍ତି ପ୍ଲିଜ୍ ଦୟାକରି କରନ୍ତୁ କାରଣ କରିବାଟା ଭଲ କଥା ଆମେ ଖାଲି ନ କରିବା ହେଲ୍ପ ଭଲ ଜିନିଷ ନୁହେଁ ସିଏ ବି ଆପଣଙ୍କୁ ହେଲ୍ପ କରନ୍ତୁ ଆପଣ ବି ତାଙ୍କୁ ହେଲ୍ପ କରନ୍ତୁ ସବୁଥିରେ ମୁଁ ଖୁସି ହେବି ତାପରେ ଲେଖିଛନ୍ତି ଜୟ ଜଗନ୍ନାଥ ଫାଷ୍ଟ କମେଣ୍ଟ ତ ସେ ଫାଷ୍ଟ କମେଣ୍ଟ ଲାଗି ଜୟ ଜଗନ୍ନାଥ ଦେଇଛନ୍ତି ଥ୍ୟାଙ୍କ ୟୁ ବହୁତ ବହୁତ ତ ଏତିକି ଥିଲା ଏଇ ମାନେ ପ୍ରିଭିୟସ୍ ଭିଡ଼ିଓର କମେଣ୍ଟ ଆଉ ତ ବହୁତ ସାରା କମେଣ୍ଟ ଅଛି ପଢ଼ିଲେ ପୁରା ରାତି ପାଇଯିବ ମୁଁ କହିଲି ମୋ ଦେହ ମାନେ ସୁଟ୍ କରୁନି ମାନେ ଦେହ ମାନେ ଟାଣୁନି ମୋତେ କଥା କହିବା ପାଇଁ ତ ବେଶୀ କିଛି ମୁଁ ଭିଡ଼ିଓ ଆଜି ବନେଇ ପାରିବିନି ବୋଧେ ଭାବୁଛି ଖିଆ ପିଆ ହେଇନି ଆଜି ଭାତ ଖାଇବିନି ବୋଧେ ନାଇଁ କି ଆଜି ଭାତ ଖିଆ ହେବନି ଲାଇଟ୍ ପ୍ରାକ୍ଟିସ୍ ଖାଇବି ବୋଲି ଭାବିଛି ମୁଁ ଖାଇସାରେ ପୁଣି ଏଡିଟିଂ କରିବାର 2 ଘଣ୍ଟା 2.5 ଘଣ୍ଟା ଲାଗିବ କେମିତି କରିବି ଆପଣମାନଙ୍କୁ ସେ ମାନେ ମୁଁ କହିପାରୁନୁ କେତେ କଷ୍ଟ ହେଉଛି ମୋତେ ଆଉ ଯେଉଁମାନେ ଦେଖିବେ ଭିଡ଼ିଓଟା ପ୍ଲିଜ୍ ସବସ୍କ୍ରାଇବ୍ କରିବେ କାରଣ
ମୁଁ ଏଇଟା ଆପଣଙ୍କୁ ହାର୍ଟରୁ କହୁଛି, ମୋତେ ବହୁତ ହି ଭିଡ଼ିଓ ବନାଇବା ପାଇଁ ଆଜି ବହୁତ ମାନେ କଷ୍ଟ ଏତେ ଜୋର ହେଉଛି, ଆପଣ ବିଶ୍ୱାସ କରିବେ, ତେଣୁକରି ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓ ଯେଉଁମାନେ ବି ଆଜି ଦେଖିବେ ନୂଆ ଭିୱର୍ ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ତ ସମୟ ହେଇଗଲାଣି, ପୁରା 4 ହେଇଗଲାଣି, 4 ନୁହଁ ତ 4:30 ପାଖାପାଖି ହେଇଗଲାଣି, କିନ୍ତୁ ଏବେ ବାହାରେ ଜୋରସେ ବର୍ଷା ହେଉଛି। ଆଜି ବି ଆମ ଭିଡ଼ିଓ ପଥ ଅପଲୋଡ଼ ହେଇନି, କାହିଁକିନା ସେ ପଳେଇଛନ୍ତି, ଟିକେ ମାମୁଁ ଘରକୁ କହୁଥିଲେ ଯିବେନି, ହେଲେ କିନ୍ତୁ ଦେହ ଖରାପ ଥିଲା, କିନ୍ତୁ ଯେହେତୁ ଟିକେ ଯିବାକୁ ପଡ଼ିଲା ତ ବୋଉଙ୍କର ତାଙ୍କର ପଳେଇ ଯାଇଛନ୍ତି। ଆଉ ମୁଁ ଏଠି କ'ଣ କହିଲି ନା, କମ୍ପ୍ୟୁଟର ଲଗାଇକି ବସିକି ଟିକେ ଗୀତ ଶୁଣୁଛି।